ଝିଅଟିର କଥା ଶୁଣି ସବୀର ଆଶ୍ଚର୍ଯ୍ୟ ହୋଇ ଝିଅଟିକୁ ଚାହିଁଲା। ତା ନିରବତା ଝିଅଟିକୁ ବାରମ୍ବାର ପଚାରୁଥିଲା ଯେ ତୁମେ କିଏ ଆଉ ଏସବୁ କଥା କେମିତି ଜାଣିଲ। ଝିଅଟି ସବୀରକୁ ଭଙ୍ଗା ହୋଇଥିବା କାଗଜ ଖଣ୍ଡେ ଦେଲା। ସବୀର ସେ କାଗଜକୁ ଖୋଲି ପଢ଼ିଲା। ସେଥିରେ ଲେଖା ହୋଇଥିଲା, ମୋଡ଼ ବଦଳିବ, ଝଡ଼ ଥମିଯିବ, ଫେରିବ ତୁମର ସାଥୀ, ଦିନ ହେବ ଦିନେ, ଲମ୍ବା ଥାଉ ପଛେ ତୁମ ଅପେକ୍ଷାର ରାତି। ଲେଖାଟି ପଢ଼ୁ ପଢ଼ୁ ସବୀର ପାଟିରୁ ବାହାରିଗଲା, ପୂଜା। ଝିଅଟି କହିଲା, ହଁ ସବୀର, ତୁମ ପାଇଁ ମୁଁ ସେଇ ପୂଜା ଯାହା ସହ ତୁମ ଡାଇରୀ ବଦଳି ଯାଇଥିଲା, ହେଲେ ମୋ ପାଇଁ ତମେ ସେଇ ସବୀର ଯାହା ପାଇଁ ମୋ ଜୀବନ ବଦଳିଗଲା। ସବୀର ଏବେ ବି କିଛି ବୁଝିପାରୁନଥିଲା, ମୋ ପାଇଁ ତମ ଜୀବନ ବଦଳିଗଲା, ହେଲେ ମୁଁ ତ ତମକୁ ଚିହ୍ନିନି କି ଜାଣିନି। ପୂଜାକୁ ସବୀର ପଚାରିଲା। ପୂଜା କହିଲା, ମୁଁ ଜାଣିଛି, ତମେ ମୋତେ ଜାଣିନ, ହେଲେ ମୁଁ ତୁମକୁ ଜାଣିଛି, ତୁମଠୁ ବି ଅଧିକା। ମୁଁ ସ୍କୁଲ ଟାଇମ୍ରେ ସୁଲେଖାର ବେଷ୍ଟ ଫ୍ରେଣ୍ଡ ଥିଲି। ସେ ଖାଲି ତୁମ ବିଷୟରେ ହିଁ କଥା ହୁଏ, ଆଉ ତୁମ ସହ ଘଟିଥିବା ଛୋଟ ଛୋଟ କଥା ବି ଆସି ମୋତେ ଜଣାଏ। ତା ପ୍ରତି ତୁମ ଭଲ ପାଇବା ଆଉ ତୁମ ନେଚର ମୋତେ ବହୁତ ଭଲ ଲାଗେ। ତା ପାଇଁ ତୁମେ ଥରେ ଦୁଇଧାଡ଼ିର କବିତାଟେ ଲେଖିଥିଲ, ସେ ବୁଲି ବୁଲି କ୍ଲାସ୍ ସାରା ସମସ୍ତଙ୍କୁ ଶୁଣେଇଥିଲା। ତୁମ ସେ କବିତା ଶୁଣିଲା ପରେ ମୁଁ କବିତା ଲେଖିବା ଆରମ୍ଭ କରିଥିଲି। ସେ ତୁମକୁ ବହୁତ ଭଲ ପାଉଥିଲା, ତୁମେ ହୁଏତ ଜାଣିନ ସବୀର, ତା ପାଖରୁ ତୁମ କଥା ଶୁଣି ଶୁଣି ମୁଁ ବି ତୁମକୁ ବହୁତ ଭଲ ପାଉଥିଲି। ମୁଁ ଜାଣିଛି, ସେ ନିଜ ଛଡ଼ା ଆଉ କାହା କଥା ତୁମକୁ କୁହେନି, ଆଉ ତୁମେ ବି ଆମ ଉପର କ୍ଲାସ୍ରେ ଥିଲ, ତୁମେ ବା ଏସବୁ କଥା କେମିତି ଜାଣିଥାନ୍ତ। ମୋର ଆଜି ବି ମନେ ଅଛି, ମୁଁ ଦିନେ ତାକୁ ତୁମ ସହ ସାଙ୍ଗ କରେଇଦେବାକୁ କହିଥିଲି, ତାକୁ ଲାଗିଲା ମୁଁ ତୁମକୁ ତାଠୁ ଛଡ଼େଇ ନେବି ବୋଲି। ସେ ମୋତେ ରାଣ ପକାଇ କହିଥିଲା କେବେ ବି ତୁମ ସାମ୍ନାକୁ ନ ଆସିବାକୁ। ଆଉ ପିଲାଦିନ କଥା ତ ଜାଣିଥିବ, ସାଙ୍ଗ ରାଣ ଆଗରେ ଆମେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଥିଲୁ। ସେମିତି ମୁଁ ବି ରାଜି ହୋଇଯାଇଥିଲି, ଆଉ ଆଜି ଯାଏଁ କେବେ ବି ତୁମ ସାମ୍ନାକୁ ଆସିନଥିଲି। ହେଲେ ଭୁବନେଶ୍ୱର ଯିବା ପରେ ସେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଏକ୍ଜାମ୍ ପାଇଁ ଯେବେ ଗାଁକୁ ଆସିଲା, ମୋତେ ରାଜ କଥା କହିଲା, ଆଉ ତା ବାର୍ଥଡେରେ ସେ ରାଜକୁ ପ୍ରପୋଜ୍ କରିବ ବୋଲି କହିଲା। ମୁଁ ତାକୁ ପଚାରିଲି, ଆଉ ସବୀର? ସେ ହସିଲା ଆଉ ଥଟା କଲା ଭଳି କହିଲା, ସେ ପିଲାଦିନର ପିଲାଳିଆମିକୁ ତୁ ଆଜି ଯାଏଁ ଧରି ବସିଛୁ? ମୁଁ ତାକୁ ବହୁତ ବୁଝେଇ କହିଥିଲି କି ତୁମକୁ ସବୁ ଜଣେଇଦେବାକୁ, ହେଲେ ସେ ମାନିଲାନି। ତାପରେ ମୁଁ ତାକୁ କବି ସମ୍ମିଳନୀ ପାଇଁ ତୁମକୁ ଭୁବନେଶ୍ୱର ନେଇଯିବାକୁ କହିଥିଲି, କାହିଁକିନା ତୁମେ ଆଖିରେ ନ ଦେଖିଥିଲେ କେବେ ବି ବିଶ୍ୱାସ କରିନଥାନ୍ତ କି ତୁମ ସୁଲେଖା ଆଉ ତୁମକୁ ଭଲ ପାଉନି ବୋଲି। ଥ୍ୟାଙ୍କ ଗଡ୍ ସେ ରାଜି ହୋଇଗଲା, ଆଉ ତୁମେ ବି ତା ସହ ଯିବାକୁ ରାଜି ହୋଇଗଲ। ସେଦିନ ତୁମେ ସୁଲେଖା ସହ ଭୁବନେଶ୍ୱର ଯିବା ବସ୍ରେ ମୁଁ ବି ଯାଇଥିଲି। ମୁଁ କବି ସମ୍ମିଳନୀ ଯାଏଁ ସୁଲେଖା ରୁମ୍ରେ ଥିଲି, ଆଉ ରାଜ ସୁଲେଖାକୁ ତୁମ ସହ ସନ୍ଦେହ କରିବନି ବୋଲି ସୁଲେଖା ତୁମକୁ ରାଜ ରୁମ୍ରେ ରଖେଇଲା, ଆଉ ସେ ରାତି ତମେ ଆସି ତା ପ୍ରପୋଜ୍ ପ୍ଲାନ୍ ସବୁ ଖରାପ କରିଦେଲ ବୋଲି ସେ ମୋତେ କାନ୍ଦି କାନ୍ଦି ଜଣେଇଥିଲା। ମୁଁ ଭାବିଥିଲି ତମେ ସମ୍ମିଳନୀରେ ଦେଖା ହେଲେ ତୁମକୁ ସବୁ ସତକଥା କହିବି ବୋଲି, ହେଲେ ତମେ ଆସିଲନି। ସେଦିନ ସମ୍ମିଳନୀରେ ମୋତେ ପୁରସ୍କାର ମିଳିଲା, କାମ କରିବା ପାଇଁ ବଡ଼ ବଡ଼ ପବ୍ଲିସର୍ଙ୍କ ତରଫରୁ କଲ୍ ବି ଆସୁଛି, ହେଲେ ଏସବୁ ତୁମ ପାଇଁ ସବୀର, ତୁମକୁ ନ ନେଇ ମୁଁ ଏକା ସଫଳତାର ସିଡ଼ି ଚଢ଼ିପାରିନଥାନ୍ତି, ସେଥିପାଇଁ ମିଠା ନବା ବାହାନା କରି ମୁଁ ତୁମ ଘରକୁ ଗଲି। ଏସବୁ ଶୁଣି ସବୀର ସ୍ତମ୍ଭପ୍ରାୟ ଛିଡ଼ା ହୋଇଥାଏ, ତା ଆଖି ଛଳ ଛଳ ହୋଇଯାଇଥାଏ, ଛାତିର କୋହ ସବୁ ଅତଡ଼ା ଭାଙ୍ଗି ବରଷି ଯିବାକୁ ଜିଦି କରୁଥାଏ। ଏବେ ସବୀରକୁ ଚାହିଁ ପୂଜା କହିଲା, ସୁଲେଖାକୁ ଭୁଲି ଆମ ସମ୍ପର୍କକୁ ନୂଆ ନାଁ ଦେବାକୁ ମୁଁ ତୁମକୁ ବାଧ୍ୟ କରିବିନି ସବୀର, ହେଲେ ଏତେ ଦିନର ଅପେକ୍ଷା ପରେ ଆଉ ନାଁ ଶୁଣିବାର ଧୈର୍ଯ୍ୟ ନାହିଁ। ଏତିକି କହି ପୂଜା ଘରକୁ ଫେରିଗଲା।